आजि बसिबो सर्वदलीय बैठक मार्च 25 रु आरंभ हेबो षोडश विधानसभा छ दिनिया अधिवेशन एने आजि सर्वदलीय बैठक डाकिछन्ति बाचस्पति सूर्यनारायण पात्र आजि दिन 11:30 मिनिटरे बसिबो एही सर्वदलीय बैठक मार्च 30 रे हेबो 2022-23 वर्ष पई बजेट उपस्थापन आजि बसिबो सर्वदलीय बैठक मार्च 25 रु आरंभ हेबो षोडश विधानसभा छ दिनिया अधिवेशन एने आजि सर्वदलीय बैठक डाकिछन्ति बाचस्पति सूर्यनारायण पात्र आजि दिन 11:30 मिनिटरे बसिबो एही सर्वदलीय बैठक मार्च 30 रे हेबो 2022-23 वर्ष पई बजेट उपस्थापन ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଆଜି ବସିବାକୁ ଯାଉଛି ସର୍ବଦଳୀୟ ବୈଠକ, ଏଥିପାଇଁ ବାଚସ୍ପତି ମଧ୍ୟ ଡାକିଛନ୍ତି, ଯାହା ସମୟ ନିର୍ଘଣ୍ଟ କରାଯାଇଛି 11:30 ମିନିଟ୍ରେ ଏହି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର? ଦେଖନ୍ତୁ ମନ୍ଦାକିନୀ, ଆଜି ବିଧାନସଭାର ବଜେଟ୍ ଅଧିବେଶନ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ଏହାର ସୁପରିଚାଳନା ନିମନ୍ତେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଦଳ ସହ ବିଷୟ ଆଲୋଚନା କରାଯିବ। ଯେହେତୁ ଗତ ସେସନରେ ଯୋଉ ଶୀତକାଳୀନ ଅଧିବେଶନ ଚାଲିଥିଲା, ଯୋଉ 9 ଦିନିଆ ଶୀତକାଳୀନ ଅଧିବେଶନରେ ଆପଣ ଦେଖିବେ ବ୍ୟାପକ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ 9 ଦିନ ଯାକ କୌଣସି ବି ଗୋଟିଏ ଦିନ ଶାନ୍ତି ଶୃଙ୍ଖଳା ସହକାରେ ବିଧାନସଭା ଚାଲିପାରିନଥିଲା ଏବଂ ଶେଷରେ ଗିଲୋଟିନ୍ରେ ସବୁକିଛି ପାରିତ କରିବାକୁ ପଡ଼ିଲା ରାଜ୍ୟ ସରକାରଙ୍କୁ। ତ ଏଭଳି ପରିସ୍ଥିତିରେ କିଭଳି ଯେଉଁ ଶାନ୍ତି ଶୃଙ୍ଖଳା ସହକାରେ ବିଧାନସଭାକୁ ପରିଚାଳନା କରାଯିବ ସେ ନେଇ ବାଚସ୍ପତି ସବୁ ଦଳଙ୍କ ସହ ଆଲୋଚନା କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ରହିଛି, ଯେହେତୁ ବଜେଟ୍ 2022-23 ଆର୍ଥିକ ବର୍ଷ ଲାଗି ଆର୍ଥିକ ବଜେଟ୍ ଉପସ୍ଥାପନ କରାଯିବ, ତ ତା ଉପରେ ମଧ୍ୟ ବିଷୟ ଆଲୋଚନା କରାଯିବ। ସେ ଦିଗରେ କଣ କଣ ସରକାର ପ୍ରସ୍ତୁତ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ମିଟିଂ ତ ଆରମ୍ଭ ହୋଇନି, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହବ, କିନ୍ତୁ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର, ସେ ବୈଠକକୁ ଆସିବେ ନାହିଁ, ଇସି ଯୋଗେ ଯୋଡ଼ି ହେବେ ବୈଠକରେ। ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଯେହେତୁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେ ମଧ୍ୟ ଇସି ଯୋଗେ ଯୋଡ଼ି ହେବେ। ଅନ୍ୟ ତମାମ ସଦସ୍ୟମାନେ ବୈଠକରେ ସିଧାସଳଖ ଯୋଡ଼ି ହେବାର ଯାହା କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଦସ୍ୟ ଆସିନାହାନ୍ତି ବୈଠକକୁ। ଆଉ କିଛି ସମୟର ଅପେକ୍ଷା, ଦିନ ଠିକ 11:30 ସମୟରେ ବୈଠକ ଆରମ୍ଭ ହେବ ଏବଂ ବିଷୟରେ ଆଲୋଚନା କରାଯିବ ଯେ ଯେଉଁ କୋଭିଡ କଟକଣାରେ ପୂର୍ବରୁ ବିଧାନସଭାର ବିଭିନ୍ନ ସେସନ ହୋଇଥିଲା, ଚଳିତ ଥର ଯେହେତୁ କୋଭିଡ କଟକଣା ବିଶେଷ ନାହିଁ ଏବଂ ଏହି ସମୟରେ କଣ କଣ ସବୁ ଯୋଉ କଟକଣା ରହିଥିଲା ତାକୁ କୋହଳ କରାଯିବ, ବିଧାନସଭା ଯୋଉ କାର୍ଯ୍ୟସୂଚୀରେ ଯୋଉ କଟକଣା ଥିଲା ତାକୁ କିଭଳି କୋହଳ କରାଯିବ, ଯୋଉ ସମୟ ଅବଧିକୁ ଆଉ ବଢାଯିବ କି ନାହିଁ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତା ସହିତ ଆପଣ ଜାଣିଛନ୍ତି ପୂର୍ବରୁ 5-6 ଘଣ୍ଟା ପର୍ଯ୍ୟନ୍ତ ବିଧାନସଭା ହୋଇପାରୁଥିଲା, ତ ଏହାର ଯୋଉ ସମୟ ଅବଧିକୁ ଆଉ ବଢାଯିବ କି ନାହିଁ ଏବଂ ଯୋଉ ପ୍ରଶ୍ନକାଳ, ତା ସହିତ ଶୂନ୍ୟକାଳ, ତା ସହିତ ଯୋଉ ରହିଛି ମୁଲତବୀ ପ୍ରସ୍ତାବ ଆଲୋଚନା, ଏସବୁ କିଭଳି ହେବ, ଏହାର ସମୟ ଅବଧି କଣ ରହିବ, ଏସବୁ ବିଷୟରେ ମଧ୍ୟ ବିଷୟ ଆଲୋଚନା କରାଯିବ। ଏବଂ ତାପରେ ଯୋଉ ବିଜନେସ ଆଡଭାଇଜରି ଯୋଉ ରହିଛି ବିଭିନ୍ନ ଦିଗ ରହିଛି ସେ ସମ୍ପର୍କରେ ମଧ୍ୟ କଣ କଣ ସବୁ କାର୍ଯ୍ୟସୂଚୀ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନିହାତି ଭାବରେ ଆଜିର ବୈଠକ ଗୋଟିଏ ପ୍ରମୁଖ ମୁଦ୍ଦା ଆମେ କହିପାରିବା, ଯେ କିଭଳି ଭାବରେ ସମୟ ଅବଧି କଣ ରହିବ ତାହା ଆଜି ବୈଠକର ପ୍ରମୁଖ ମୁଦ୍ଦା ହେବ। କାରଣ କୋଭିଡ କଟକଣା ଭିତରେ ପୂର୍ବରୁ ସମୟ କମ କରାଯାଇଥିଲା, ଯେହେତୁ ବର୍ତ୍ତମାନ କୋଭିଡର ଭୟାବହତା ନାହିଁ, କୋଭିଡ ଯୋଉ ସଂକ୍ରମଣ ସଂଖ୍ୟା କମିଛି, ତ ଏହି ସମୟରେ ବିଧାନସଭା କାର୍ଯ୍ୟସୂଚୀରେ ଆଉ ପରିବର୍ତ୍ତନ ହେଉଛି ନାହିଁ ତା ଉପରେ ସମସ୍ତ ନଜର ମନ୍ଦାକିନୀ। ଦିବ୍ୟଜ୍ୟୋତି, ଯେମିତି ଆପଣ ଆଲୋଚନା କରିଥିଲେ ଏହି ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି, ତେଣୁ ଆଉ କିଛି ସମୟ ମଧ୍ୟରେ ଏହି ବୈଠକ ଆରମ୍ଭ ହେବା ପାଇଁ ଯାଉଛି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଦିବ୍ୟଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।